ଘରେ ପଶିଗଲା ହାତୀ ପରିବାର ସଦସ୍ୟଙ୍କ ଆକ୍ରମଣ ସହିତ ଆସବାବପତ୍ର ନଷ୍ଟ କଲେ ବଣୁଆ ହାତୀପଲ ଏଭଳି ଘଟଣା ଘଟିଛି କଟକ ବନଖଣ୍ଡ ବୈରେ ରେଜ ଟାଙ୍ଗି ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତର ହରିଡ଼ାପାଳ ଗାଁରେ ଗୁରୁବାର ବିଳମ୍ବିତ ରାତିରେ ବଣୁଆ ହାତୀପଲ ମହେନ୍ଦ୍ର ମହନ୍ତଙ୍କ ଘରେ ପଶିବା ସହିତ ପରିବାରର ତିନି ଜଣ ସଦସ୍ୟଙ୍କୁ ଆକ୍ରମଣ କରିଛନ୍ତି ଏଥିସହିତ ମହେନ୍ଦ୍ରଙ୍କର ଦୁଇ ବଖରା ଘର ଭାଙ୍ଗିବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ କରିଦେଇଛନ୍ତି ଅନ୍ୟପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୌଣସି ସହାୟତା ନ ଦେଇ ତୁମେ ସରକାରୀ ଜାଗାରେ ରହୁଛ ତୁମ ଘର ପଟା ନାହିଁ ବୋଲି କହି ଘଟଣାସ୍ଥଳରୁ ଚାଲିଗଲେ ବୋଲି ମହେନ୍ଦ୍ର ଅଭିଯୋଗ କରିଛନ୍ତି नमस्कार मु भाग्यलक्ष्मी ताजा खबर अपडेट्स पाई देखु थांतु एमबीसी टीवी डाउनलोड करंतु एमबीसी टीवी आप सोशल मीडिया रे लाइक शेयर और सब्सक्राइब करंतु।